ପ୍ରଦୀପ ବାବୁ, ଆପଣଙ୍କର କ୍ୟାରିୟର ଉପରେ ଯଦି ମୁଁ ନଜର ପକେଇବି, 2007 ପରେ ଆପଣ ବହୁତ ବଡ଼ ବଡ଼ ପଦବୀରେ ଥିଲେ କଂଗ୍ରେସରେ। 2009 ରୁ ଆପଣ ସାଂସଦ ଥିଲେ, ଏମିତି ଜଣେ ସାଂସଦ ଯିଏ ରାହୁଲ ଗାନ୍ଧୀଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ରହୁଥିଲେ ବୋଲି କୁହାଯାଉଥିଲା। ଆପଣ କଂଗ୍ରେସରେ ଯେତିକି ଇମ୍ପୋର୍ଟାଣ୍ଟ ଥିଲେ ସେତିକି ଇମ୍ପୋର୍ଟାଣ୍ଟ ବିଜେଡ଼ିରେ ଅଛନ୍ତି, ଏଇଟା ଟିକେ କାଟି କମିଯାଇଛି। ମୋତେ ବର୍ତ୍ତମାନ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମ ଭେରି ହ୍ୟାପି। କାରଣ ବିଜୁ ଜନତା ଦଳରେ ବା ଓଡ଼ିଶା ସରକାରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତ ମୁଁ ପ୍ରଥମ ଦିନରୁ ହିଁ ଦାୟିତ୍ୱ ନେବା ପରେ ମୁଁ ନିଷ୍ପତ୍ତି ନେଲି ଯେ କିପରି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଲୋକଲୋଚନକୁ ଆଣିବି, ସମାଜ ମାନେ ଆଦିବାସୀ ସମାଜର ସାମ୍ନାକୁ ଆଣିବି, ଏବଂ ମୁଖ୍ୟମନ୍ତ୍ରୀ ୟାକୁ 9 ଜିଲ୍ଲାରୁ 23 ଜିଲ୍ଲାକୁ ବଢ଼େଇଲେ, 14 ଜିଲ୍ଲା ଆଡ୍ କଲେ, ତ ମୋତେ ଗୋଟେ ବହୁତ ବଡ଼ ଫ୍ରିଡମ୍ ମିଳିଲା, ସ୍କୋପ୍ ମିଳିଲା। ପ୍ରଥମ ଜିନିଷ ଆମ ନିଜ କମ୍ୟୁନିଟି ଲୋକଙ୍କ କାମ କରିବା ପାଇଁ କଂଗ୍ରେସରେ ସ୍କୋପ୍ ନଥିଲା, କଂଗ୍ରେସର ଅଲଗା ସ୍କୋପ୍ ଥିଲା। ପ୍ରଦୀପ ବାବୁ, ଆପଣଙ୍କୁ ସମ୍ମାନ ମିଳିଥାଇ ପାରେ, ଆପଣ ଯେଉଁ ଅଞ୍ଚଳରୁ ଆସିଛନ୍ତି ସେଇ ଅଞ୍ଚଳର ଆଦିବାସୀମାନେ ବହୁତ ସରଳ। ଯେତେବେଳେ କୋରାପୁଟ ଲୋକଙ୍କର ବାଇଟ୍ ଆମ ପାଖକୁ ଆସେ, ନବରଙ୍ଗପୁର ଲୋକମାନଙ୍କର ବାଇଟ୍ସ ଆସେ, ସେମାନେ ବୋଧହୁଏ ଭାବୁଥିବେ ଯେ ପ୍ରଦୀପ ମାଝୀ ଆମ ପାଇଁ ବହୁତ ବଡ଼ ନେତା, ରମେଶ ମାଝୀ ଆମ ପାଇଁ ବହୁତ ବଡ଼ ନେତା, ତାଙ୍କ ଜୀବନ ବଦଳି ଯାଇଛି। କିନ୍ତୁ ସେମାନଙ୍କର ଜୀବନ ବହୁତ ଗୁଡ଼ାଏ ବଦଳି ଯାଇନି। ଆପଣଙ୍କ ଭଳି ହାଇ ପ୍ରୋଫାଇଲ୍ ନେତା ସତରେ ସେମାନଙ୍କର ଜୀବନ ଧାରଣ ପରିବର୍ତ୍ତନ ପାଇଁ କିଛି କରୁଛନ୍ତି, ନା ବ୍ୟକ୍ତିଗତ ଉନ୍ନତି ପାଇଁ ଆପଣମାନେ ଚିନ୍ତା କରୁଛନ୍ତି? ନେତାମାନେ ଲୋକମାନଙ୍କ ପାଖକୁ ଯାଆନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଠିକ୍ ଅଛି, ଜୀବନ ଧାରଣରେ ଉନ୍ନତି, ମୁଁ ବି ପ୍ରଦୀପ ମାଝୀ ହେବି, ମୁଁ ବି ରମେଶ ମାଝୀ ହେବି, ମୁଁ ବି ବଳଭଦ୍ର ମାଝୀ ହେବି, ଏମିତି କଥା ଲୋକ କୋରାପୁଟର ଲୋକ, ନବରଙ୍ଗପୁରର ଲୋକ ଚିନ୍ତା କରିପାରୁଛନ୍ତି କି? ରାଜନୈତିକ ନେତା ହେବା ଏତେ ସହଜ କାମ ନୁହଁ। ଏ ଲୋକେ ପ୍ରଦୀପ ମାଝୀ ହେବି, ରମେଶ ମାଝୀ ହେବି, ବଳଭଦ୍ର ମାଝୀ ହେବି, ନେତା ହେବା ସହଜ ନୁହେଁ। ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ସେମାନେ ସେ ଫିଲ୍ଡରେ ଆଗକୁ ବଢ଼ିବା ଦରକାର, ଏବଂ ଆମର ଯେଉଁ ରେଟ୍, ଆମର ଯେଉଁ ସ୍ପିଡ୍ ଅଛି ଟ୍ରାଇବାଲ୍ ଲୋକଙ୍କର, ତା ଭେରି ସ୍ଲୋ। ଏବଂ ଆମେ ଆମ ଦୁନିଆରେ ଖୁସି, ଆମ ଗାଁରେ, ଆମ ପାହାଡ଼ରେ, ଆମ ଜଙ୍ଗଲରେ, ଆମ ଜମିରେ ଆମେ ଖୁସି। ତ ମୋର ସବୁବେଳେ ଆମ କମ୍ୟୁନିଟି ଲୋକଙ୍କୁ, ମାନେ ଯେତେ ଓଡ଼ିଶାରେ ଆଦିବାସୀ ଲୋକ ଅଛନ୍ତି, ସମସ୍ତଙ୍କୁ କହେ ଯେ ଆମ ମନରେ ଅଭିଳାଷ ନାହିଁ, ଯାହା ପ୍ରକୃତି ଦତ୍ତ ଯାହା ଆମକୁ ମିଳିଛି, ଯାହା ବି ସମ୍ପତ୍ତି ମିଳିଛି, ସେତିକିରେ ଆମେ ଖୁସି। ଅଭିଳାଷ ଜାଗ୍ରତ କରିବା, ସ୍ୱପ୍ନ ଦେଖିବା, ଅନ୍ୟମାନଙ୍କୁ ଦେଖି ନିଜେ କିଛି ଶିଖିକି ତାଙ୍କୁ ଅନୁକରଣ କରି ଆମେ ବି ତାଙ୍କୁ ଆଗକୁ ବଢ଼ିବା, ଏହାର ଗୋଟେ ବହୁତ ବଡ଼ ସମସ୍ୟା ରହିଛି, ଏବଂ ୟାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଆମ କମ୍ୟୁନିଟି କେମିତି ଠିକ୍ କରାଯିବ? ଆଦିବାସୀଙ୍କ ମନରେ ଏମିତି ଆପଣ କ'ଣ ସୃଷ୍ଟି କରିବେ ଯେ ସେମାନେ ଭାବିବେ ଯେ ଭୁବନେଶ୍ୱରରେ ଠିଆ ହେଇଥିବା ଗୋଟେ ପିଲା ଯାହା ଭାବୁଛି, କୋରାପୁଟରେ ଠିଆ ହେଇଥିବା ଗୋଟେ ପିଲା, ନବରଙ୍ଗପୁରରେ ଠିଆ ହେଇଥିବା ପିଲା ସେମିତି ଚିନ୍ତା କରିବ? ସବୁଠୁ ବଡ଼ କଥା ହେଲା, ଆଦିବାସୀ ସମୁଦାୟରେ ଶିକ୍ଷା ଲାଭ କରିବା, ଇଏ ହେଉଛି ପାଖାପାଖି ଫାର୍ଷ୍ଟ ଜେନେରେସନ। ୟାର ପୂର୍ବ ଦୁଇ ପିଢ଼ି ଏତେ ସଂଖ୍ୟକ ପାଠ ପଢ଼ୁନଥିଲେ, ତ ଏଇ ଏଜୁକେସନ ମାଧ୍ୟମରେ, ଆୱାରନେସ୍ ମାଧ୍ୟମରେ ତାଙ୍କ ମନରେ ସ୍ୱପ୍ନ, ଅଭିଳାଷ, ସୁଯୋଗ ସୁବିଧା ସୃଷ୍ଟି କରିବା ପାଇଁ ସରକାର ଯଥେଷ୍ଟ ପ୍ରୟାସ କରୁଛନ୍ତି। ତେଣୁକରି ଅନେଶ୍ୱା, ଆକାଂକ୍ଷା, ଆଦର୍ଶ ଏଭଳିଆ ସ୍କୁଲ ସବୁ ତିଆରି କରିକି ସେମାନଙ୍କ ମନରେ ଇଞ୍ଜେକ୍ଟ କରିବାକୁ ପଡ଼ୁଛି ବର୍ତ୍ତମାନ, ତ ଇଏ ଗୋଟେ ଲମ୍ବା ସମୟ ନେବ। ପ୍ରଦୀପ ବାବୁ, ମୋ ମନରେ ଏବଂ ରାଜ୍ୟବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଆସେ ଯେ ଦୁଇ ମାଝୀ ପରିବାର ଏବେ କେମିତି ଚଳୁଛନ୍ତି? ଯେତେବେଳେ ମୁଁ କଂଗ୍ରେସରୁ ମୋ କ୍ୟାରିୟର ଆରମ୍ଭ କରିବା ପାଇଁ ବା ସେବା, ସମାଜ ସେବା ଆରମ୍ଭ କରିବା ପାଇଁ ମୁଁ ନିଷ୍ପତ୍ତି ନେଲି, ତ ରମେଶ ଭାଇ ଆମର ବିଜୁ ଜନତା ଦଳରେ ଥିଲେ, ତ ଓବିୟସ୍ଲି ଆମେ ସାମ୍ନାସାମ୍ନି ହଉଥିଲୁ, ଏବେ କରିବାର କିଛି ମାନେ ଜଷ୍ଟିଫିକେସନ ନାହିଁ। ପୂର୍ବରୁ ମଧ୍ୟ ଭାଇ ଥିଲୁ, ବର୍ତ୍ତମାନ ବି ଭାଇ ଅଛୁ, କିନ୍ତୁ ପରବର୍ତ୍ତୀ ପଲିଟିକାଲ ରାଇଭାଲରି ଥିଲା। ଆଜ୍ଞା, ସମାନ ପ୍ରକାରର ଆଶା ନଥାଏ? ରମେଶ ବାବୁ ଆପଣଙ୍କୁ ହରେଇକିରି ସାଂସଦ ହେଇଛନ୍ତି, ଆପଣ ପୂର୍ବରୁ ସାଂସଦ ଥିଲେ, ଆପଣ ଦି ଜଣ ଗୋଟିଏ ଦଳକୁ ଆସୁଛନ୍ତି, ଦି ଜଣଙ୍କର ଇଚ୍ଛା ନଥିବ ଆମେ ଦିଲ୍ଲୀ ଯିବୁ, ଆମେ ସାଂସଦ ହବୁ, ଦି ଜଣଙ୍କ ମନ ଭିତରେ କୌଣସି କୋଣରେ ଏକଥା ନଥିବ? ପ୍ରାୟ ନାହିଁ, ପ୍ରାୟ ନାହିଁ, ପ୍ରାୟ ନାହିଁ, ପ୍ରାୟ ନାହିଁ। ଏବଂ ବିଜୁ ଜନତା ଦଳର ଇଏ ହେଉଛି ବିୟୁଟି ଯେ କେମିତି କାହାକୁ ମ୍ୟାନେଜ କରାଯାଏ, ମାନେ କେମିତି କାହାକୁ ଉଚିତ ସମ୍ମାନ ଦିଆଯିବ ବିଭିନ୍ନ ସ୍ତରରେ। ଏବଂ ଆମ ଆମ ଆଦିବାସୀ ବହୁଳ ଅଞ୍ଚଳରେ ଯଦି ଉଚିତ ଲିଡରସିପ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଠିକ୍ ସୁଯୋଗଟା ପାଇବେ, ତ ଆମେ ସେ ସୁଯୋଗ ପାଇଛୁ। ବର୍ତ୍ତମାନ ମୁଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଅଛି, ଆମେ ଭେରି ହ୍ୟାପି ଯେ ମୋତେ ମୋ ଫିଲ୍ଡ ମିଳିଛି। ରମେଶ ଭାଇ ଏମ୍ପି ଅଛନ୍ତି, ସେ ବହୁତ ଖୁସି ଅଛନ୍ତି, ପରବର୍ତ୍ତୀ ସମୟରେ ଆଉ କ'ଣ ହେବେ, ତ ସେ ବି ଖୁସି ରହିବେ, ମୁଁ ବି ଖୁସି ରହିବି। 24 ଲଢୁଛନ୍ତି ତ ଆପଣ? ସମ୍ଭାବନା ଅଛି, ସମ୍ଭାବନା ଅଛି, ବିଲକୁଲ। ତଥାପି ଆପଣ ସାଂସଦ ହେବା ପାଇଁ ଚାହାନ୍ତି ନା ବିଧାୟକ ହେବା ପାଇଁ ଚାହାନ୍ତି? ମୋର ସବୁବେଳେ ଗୋଟିଏ ଟାର୍ଗେଟ ଥାଏ ଯେ ଯେଉଁ ପଦପଦବୀରେ ମୁଁ ରହେ ନା କାହିଁକି, ଆଜ୍ଞା, ସେଇ ପଦ ସହିତ ନ୍ୟାୟ କରିବା ନିହାତି ଆବଶ୍ୟକ। ନ୍ୟାୟ ଅର୍ଥ ଯାହା ଦାୟିତ୍ୱ ଥିବ ସେଇ ପଦର, ତାକୁ ଠିକ୍ ଭାବେ ତୁଲାଇବା।
ଆପଣ ଏମଏଲଏ ଖଣ୍ଡେ ହେଇକି ବି ସାରା ଭାରତ ବର୍ଷରେ ଚର୍ଚ୍ଚିତ ହେଇପାରିବେ, ସାଂସଦ ଖଣ୍ଡେ ହେଇକି ମଧ୍ୟ ଆପଣ କେହି ଚିହ୍ନି ପାରିବେନି। ସୋ ଏଇ ମାଇଣ୍ଡସେଟ୍ ରହିକି କାମ କରିବା ଦରକାର। ଓକେ, ଚର୍ଚ୍ଚା କ'ଣ ପାଇଁ ହୁଏ ନେତାମାନଙ୍କର, ନେତା ଚର୍ଚ୍ଚାକୁ ଆସିବା ପାଇଁ କ'ଣ ପାଇଁ ଚେଷ୍ଟା କରେ? ଆପଣ ଯୋଉ ଉଦାହରଣ ଦେଲେ ଯେ ଆପଣ ବିଧାୟକ ହେଇକି ବି ଚର୍ଚ୍ଚିତ ହେଇପାରିବେ, ଚର୍ଚ୍ଚାର ମାନେ କ'ଣ ପ୍ରଦୀପ ବାବୁ? ଚର୍ଚ୍ଚାର ଆପଣ ଯଦି ୟୁନିକ୍ କାମ କରିବେ, ସମସ୍ତେ ଯୋଉ ଚିରାଚରିତ କାମ କରୁଛନ୍ତି ତାଠାରୁ ଯଦି ଭିନ୍ନ କାମ ଆପଣ କରିବେ, Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.